ନମସ୍କାର। ଆସନ୍ତୁ ଜାଣିବା କେମିତି ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ପ୍ରଭୁ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ। ପ୍ରୟାଗ ତୀର୍ଥରେ ଅନେକ ଦେବାଦେବୀଙ୍କର ମନ୍ଦିର ନିର୍ମାଣ କରିଥିଲେ। କେମିତି ଜଗତର ନାଥ ଜଗନ୍ନାଥଙ୍କର ସେହି ସୁନ୍ଦର ରୂପ ନିର୍ମାଣ କରିଥିଲେ ପ୍ରଭୁ ବିଶ୍ୱକର୍ମା। ଅନେକ ହାରି ଯାଇଥିବା ବେଳେ କେବଳ ବିଶ୍ୱକର୍ମା ଗଢ଼ି ପାରିଥିଲେ ପ୍ରଭୁଙ୍କର ସେହି ନିର୍ମଳ ଏବଂ ସୁନ୍ଦର ମୂର୍ତ୍ତି। ଆହୁରି ମଧ୍ୟ ଜାଣିବା ପ୍ରଭୁ ବିଶ୍ୱକର୍ମାଙ୍କର ଅବତାର ବିଷୟରେ। ବିଶ୍ୱକର୍ମାଙ୍କ କୃପା ବଳରେ ବିଭିନ୍ନ ଜ୍ଞାନ କୌଶଳରେ ନୂଆ ନୂଆ ଜିନିଷ ଉଦ୍ଭାବନ ହୁଏ। ପ୍ରଜାପିତା ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଚତୁର୍ଭୁଜ ବିଶ୍ୱକର୍ମା ବାମ ହାତରେ ବଟାଳି ଓ ବାମ ତଳ ହାତରେ ମାର୍ତୁଳ ଧରିଥାନ୍ତି। ଦକ୍ଷିଣ ଉପର ହାତରେ ଚକ୍ର ଓ ଦକ୍ଷିଣ ତଳ ହାତରେ ଆଶୀର୍ବାଦ କରୁଥିବାର ଦୃଷ୍ଟିଗୋଚର ହୋଇଥାନ୍ତି। ଦିବ୍ୟ ବସ୍ତ୍ର ପରିହିତ, ଗଳାରେ ରତ୍ନହାର ଥାଏ। ଅନୁପମ ରତ୍ନ ଅଳଙ୍କାରରେ ବିଭୂଷିତ, କର୍ଣ୍ଣରେ ମକର କୁଣ୍ଡଳ। ସେ ଜ୍ଞାନ ଓ ଅବସ୍ଥାରେ ସମୃଦ୍ଧ ହୋଇଥିଲେ ମଧ୍ୟ କିଶୋର ପରି ପ୍ରତିଭାତ। ଅତ୍ୟନ୍ତ ସୁନ୍ଦର, ତେଜସ୍ୱୀ, କାମଦେବଙ୍କ ପରି କାନ୍ତିମାନ ଅଟନ୍ତି। ପ୍ରଭୁ ବିଶ୍ୱକର୍ମା ସକଳ ଶିଳ୍ପକଳାର ଜନକ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଦେବତାମାନଙ୍କର ସମସ୍ତ ଅସ୍ତ୍ର ଶସ୍ତ୍ର, ବିମାନ ଆଦି ପ୍ରଭୁ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ। ସ୍ୱର୍ଗର ଅମରାବତୀ ହିଁ ତାଙ୍କ ନିର୍ମାଣର ଶ୍ରେଷ୍ଠ ନିଦର୍ଶନ। ମଣିଷର କାର୍ଯ୍ୟର ପାର୍ଥକ୍ୟରେ ଯେପରି ଜାତିର ସୃଷ୍ଟି, ସେହିପରି ଭଗବାନଙ୍କୁ ନାନା ରୂପରେ କଳ୍ପନା କରାଯାଇଛି। ଯେତେବେଳେ ସୃଷ୍ଟି କରନ୍ତି ସେତେବେଳେ ସେ ବ୍ରହ୍ମା, ଯେତେବେଳେ ପାଳନ କରନ୍ତି ସେତେବେଳେ ସେ ବିଷ୍ଣୁ, ଯେତେବେଳେ ସଂହାର କରନ୍ତି ସେତେବେଳେ ସେ ରୁଦ୍ର। ସେହିପରି ଯେତେବେଳେ ଶିଳ୍ପ ସେତେବେଳେ ସେ ବିଶ୍ୱକର୍ମା ରୂପେ ପରିଚିତ ହୁଅନ୍ତି। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତ ସାଇ ନାରାୟଣଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପେ କଳ୍ପନା କରି ପୂଜା କରାଯାଏ। ଆସନ୍ତୁ ଜାଣିବା ପ୍ରଭୁ ବିଶ୍ୱକର୍ମାଙ୍କର କିଛି ଅବତାର ବାବଦରେ। ଶାସ୍ତ୍ରରେ ବିଶ୍ୱକର୍ମାଙ୍କ 5 ଅବତାର କଥା ବର୍ଣ୍ଣନା କରାଯାଇଛି। ସେ 5 ଅବତାର ହେଲେ ବିରାଟ ବିଶ୍ୱକର୍ମା, ଧର୍ମବଂଶୀ ବିଶ୍ୱକର୍ମା, ଅଗ୍ନିବଂଶୀ ବିଶ୍ୱକର୍ମା, ସ୍ୱଧନ୍ୱା ବିଶ୍ୱକର୍ମା ଓ ଭୃଗୁବଂଶୀ ବିଶ୍ୱକର୍ମା। ସ୍କନ୍ଦ ପୁରାଣ ଅନୁସାରେ ବ୍ରହ୍ମା ସ୍ୱରୂପ ଭଗବାନ ବିଶ୍ୱକର୍ମାଙ୍କର ପଞ୍ଚମୁଖ। ବିଶ୍ୱକର୍ମାଙ୍କର ପଞ୍ଚମୁଖ ତଥା ତାଙ୍କର ପଞ୍ଚପୁତ୍ରଙ୍କ ନାମ ହେଲା ମନୁ, ମୟ, ତ୍ୱଷ୍ଟା, ଶିଳ୍ପୀ ଓ ଦେବଜ୍ଞ। ଏମାନେ ଜଣେ ଜଣେ ସମାଜର ହିତକାରୀ। ଏହି 5 ପ୍ରଚଣ୍ଡ ଦିବ୍ୟ ମହର୍ଷି ଅଟନ୍ତି। ଏହି ପଞ୍ଚମୁଖର ନାମକରଣ ଅନୁସାରେ ଭଗବାନ ବିଶ୍ୱକର୍ମାଙ୍କର ପଞ୍ଚପୁତ୍ର ସଂସାରର ହିତ ପାଇଁ ତଥା ଯାନ୍ତ୍ରିକ ଅସ୍ତ୍ରଶସ୍ତ୍ର ପାଇଁ ସାମଗ୍ରୀ ତିଆରି କରିଥିଲେ। ମନୁ ଋଷି ବିଶ୍ୱକର୍ମାଙ୍କର ଜ୍ୟେଷ୍ଠ ପୁତ୍ର। ତାଙ୍କର ବିବାହ ଅଙ୍ଗିଆ ଋଷିଙ୍କର କନ୍ୟା ଶମ୍ପାଙ୍କ ସହିତ ହୋଇଥିଲା। ଦ୍ୱିତୀୟ ପୁତ୍ର ମୟ। ତାଙ୍କର ବିବାହ ପରାଶର ଋଷି କନ୍ୟା ସୌମ୍ୟା ସହିତ ହୋଇଥିଲା। ତୃତୀୟ ପୁତ୍ରଙ୍କ ନାମ ତ୍ୱଷ୍ଟା ଋଷି। ତାଙ୍କର ବିବାହ କୌଶିକ ଋଷିଙ୍କ କନ୍ୟା ଜୟନ୍ତୀଙ୍କ ସହ ହୋଇଥିଲା। ଚତୁର୍ଥ ପୁତ୍ରଙ୍କ ନାମ ଥିଲା ଶିଳ୍ପୀ ଋଷି। ତାଙ୍କର ବିବାହ ଭୃଗୁ ଋଷିଙ୍କ କନ୍ୟା କରୁଣାଙ୍କ ସହ ହୋଇଥିଲା। ପଞ୍ଚମ ପୁତ୍ରଙ୍କ ନାମ ଦେବଜ୍ଞ ଋଷି। ତାଙ୍କର ବିବାହ ଜୈମିନୀ ଋଷିଙ୍କ କନ୍ୟା ଚନ୍ଦ୍ରିକାଙ୍କ ସହ ହୋଇଥିଲା। ତାଙ୍କ କୃପା ବଳରେ ବିଭିନ୍ନ ଜ୍ଞାନ କୌଶଳରେ ନୂଆ ନୂଆ ଜିନିଷ ଉଦ୍ଭାବନ ହୁଏ ବୋଲି ହିନ୍ଦୁମାନେ ବିଶ୍ୱାସ କରିଥାନ୍ତି। ଆସନ୍ତୁ ଜାଣିବା ଭଗବାନ ବିଶ୍ୱକର୍ମାଙ୍କର କିଛି ବଂଶାବଳୀ ବିଷୟରେ। ଦେବଶିଳ୍ପୀ ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଥିଲେ। ବିଶ୍ୱ କର୍ମନ ଇତି ବିଶ୍ୱକର୍ମା। ବିଶ୍ୱକର୍ମା ମଧ୍ୟ ତ୍ୱଷ୍ଟା ନାମରେ ବିଦିତ। ସେ ଚିତ୍ରଙ୍ଗଦାଙ୍କ ପିତା ଥିଲେ। ଚିତ୍ରଙ୍ଗଦାୟ ପିତରଂ ମାଂ ତ୍ୱଷ୍ଟାର ତପୋଧନେ। ବାମନ ପୁରାଣରେ ମଧ୍ୟ ଲିଖିତ। ତ୍ୱଷ୍ଟା ତୋକ୍ଷ ତଚ ଅର୍ଥାତ୍ ତ୍ୱଷ୍ଟା ବଢ଼ାଇ, ତ୍ୱଷ୍ଟା ବଢ଼ାଇ ନିର୍ମାତା, କାରିଗର ଆଦି ଅର୍ଥରେ ବ୍ୟବହୃତ ହେବା ସହିତ ବିଶେଷ କରି ବିଶ୍ୱକର୍ମା ଅର୍ଥରେ ପ୍ରଯୁଜ୍ୟ। ବ୍ରହ୍ମ ବୈବର୍ତ୍ୟ ପୁରାଣରେ ବିଶ୍ୱକର୍ମାଙ୍କର ବଂଶାନୁଚରିତ ବର୍ଣ୍ଣିତ ରହିଛି। ପୁନଶ୍ଚ ଉକ୍ତ ପୁରାଣରୁ ଜଣାଯାଏ ଘୃତାଚୀ ସ୍ୱର୍ଗବେଶ୍ୟା ହିଁ ବିଶ୍ୱକର୍ମାଙ୍କର ପତ୍ନୀ ଥିଲେ। ଅମରକୋଷ ବର୍ଣ୍ଣନା ଅନୁସାରେ ସ୍ୱର୍ଗବେଶ୍ୟାମାନଙ୍କ ମଧ୍ୟରେ ଘୃତାଚୀ ଅନ୍ୟତମ ଥିଲେ। ଘୃତାଚୀ ମେନକାରମ୍ଭା ଉର୍ବେଶୀ ଚ ତିଲୋତ୍ତମା ସୁକେଶୀ ମଞ୍ଜୁ ଘୋଷାଦ୍ୟା କଥ୍ୟନ୍ତୁ ଧେ ପରଶବୋଧେ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଘୃତାଚୀ ବେଶଭୂଷା ହୋଇ କାମଦେବଙ୍କ ନିକଟକୁ ରମଣାର୍ଥେ ପୁଷ୍କର ତୀର୍ଥରେ ଗମନ କରୁଥିଲେ।
ସେହି ସମୟରେ ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱର୍ଗଲୋକରୁ ପ୍ରତ୍ୟାବର୍ତ୍ତନ କରୁଥିବା ଅବସ୍ଥାରେ ଘୃତାଚୀଙ୍କୁ ଭେଟିଥିଲେ। ଘୃତାଚୀ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ବିଶ୍ୱକର୍ମା ଆସକ୍ତ ମାନସିକତାରୁ ଉପନୀତ ହୋଇଥିଲେ। ଘୃତାଚୀ କିନ୍ତୁ କାମଦେବଙ୍କ ସହ ରମଣ ଉଦ୍ଦେଶ୍ୟରେ ଗମନ କରୁଥିଲେ। ଏଣୁ ସେ ବିଶ୍ୱକର୍ମାକୁ ପ୍ରବୃତ୍ତିରୁ ନିବୃତ୍ତ ହେବାକୁ ପରାମର୍ଶ ଦେଇଥିଲେ। ଘୃତାଚୀ କହିଥିଲେ, ହେ ଦେବଶିଳ୍ପୀ, ସ୍ୱର୍ଗର ନିୟମ ଅନୁସାରେ ଯେଉଁଦିନ ଦେବତାଙ୍କ ପ୍ରତି ସ୍ୱର୍ଗବେଶ୍ୟାମାନଙ୍କ ଅଭିଳାଷ ଥାଏ, ସେହିଦିନ ନିର୍ଦ୍ଦିଷ୍ଟ ଦେବତା ହିଁ ପତି ସ୍ୱରୂପ। ତେଣୁ କାମଦେବ ମୋ ପକ୍ଷେ ଆଜି ଦିନର ପତି ସ୍ୱରୂପ। ତୁମେ ବିଶ୍ୱକର୍ମା ମଧ୍ୟ କାମଦେବଙ୍କ ଶିଷ୍ୟ ଅଟ। ଏଣୁ ଗୁରୁପତ୍ନୀଙ୍କ ହରଣ କରିବା ଅବିଧେୟ। ଆସନ୍ତାକାଲି ତୁମେ ମୋର ପତି ହେବ ନିଶ୍ଚୟ। ଘୃତାଚୀଙ୍କର ଘୋର ବାରଣ ହେତୁ ବିଶ୍ୱକର୍ମା ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଘୃତାଚୀକୁ ମର୍ତ୍ତ୍ୟରେ ଶୂଦ୍ର ନାରୀ ଭାବେ ଜନ୍ମ ହେବାକୁ ଅଭିଶାପ ଦେଇଥିଲେ। ଘୃତାଚୀ ମଧ୍ୟ ବିଶ୍ୱକର୍ମାଙ୍କ ମର୍ତ୍ତ୍ୟରେ ମାନବ ହୋଇ ଜନ୍ମ ହେବାକୁ ପ୍ରତି ଅଭିଶାପ ଦେଇଥିଲେ। ବିଶ୍ୱକର୍ମା ଘୃତାଚୀଙ୍କର ଅଭିଶାପ ପ୍ରସଙ୍ଗକୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଜଣାଇଥିଲେ ଓ ତାହାର ନିରାକରଣ ବିଷୟରେ ପ୍ରଶ୍ନ କରିଥିଲେ। କିନ୍ତୁ ବ୍ରହ୍ମା ଘୃତାଚୀଙ୍କର ଭିନ୍ନ ବୃତ୍ତି ସତ୍ତ୍ୱେ ସ୍ୱର୍ଗରେ ପତିବ୍ରତା ସତ୍ୟର ମାନ୍ୟତା ଦେବାରୁ ତାହାର ଅଭିଶାପ ନିଷ୍ଫଳ ନୁହେଁ ବୋଲି ବିଶ୍ୱକର୍ମାକୁ ଅବଗତ କରାଇଥିଲେ। ପରବର୍ତ୍ତୀ କାଳରେ ବିଶ୍ୱକର୍ମା ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତାଙ୍କର ଜାତିସ୍ମର ଥିବାରୁ ସେ ସବୁ କଥା ଜାଣିପାରୁଥିଲେ। ରାଜାଙ୍କ ଆଦେଶରେ ସେ ପ୍ରୟାଗ ତୀର୍ଥରେ ଅନେକ ଦେବତାଙ୍କର ମନ୍ଦିର ମଧ୍ୟ ନିର୍ମାଣ କରୁଥିଲେ। ଏକଦା ସେହି ସମୟରେ ଗଙ୍ଗାରେ ସ୍ନାନ କରୁ କରୁ ଏକ ସାନିନ୍ଦ ରୂପବତୀ କନ୍ୟାକୁ ଦେଖିଥିଲେ। ଅନୁଭବ କରିପାରିଥିଲେ ଯେ ସେ ଘୃତାଚୀ ବୋଲି। ଘୃତାଚୀ ମଧ୍ୟ ବିଶ୍ୱକର୍ମାକୁ ଜାଣିପାରିଥିଲେ। ବ୍ରହ୍ମାଙ୍କ କଥା ଅନୁସାରେ ଉଭୟ ଗଙ୍ଗା ତୀରସ୍ଥ ମଳୟ ବନରେ ବିହାର କରି ଏକାଠି 12 ବର୍ଷ ବିତାଇଥିଲେ। ତାଙ୍କଠାରୁ 9ଟି ସନ୍ତାନ ଉତ୍ପତ୍ତି ହୋଇଥିଲା। ପୁତ୍ରମାନଙ୍କ ମଧ୍ୟରେ ମାଳାକାର, କର୍ମକାର, କଂସାରୀ, ଶଙ୍ଖାରୀ, କୁମ୍ଭକାର, କୁନ୍ଦବିକ, ସୂତ୍ରଧର ଓ ସ୍ୱର୍ଣ୍ଣକାର ଓ ଚିତ୍ରକାର ହୋଇଥିଲେ। ସେହି ପୁତ୍ରଙ୍କ ମଧ୍ୟରୁ ମାଳାକାରଙ୍କୁ ପୁଷ୍ପଶିଳ୍ପ, କର୍ମକାରଙ୍କୁ ଲୌହ ଶିଳ୍ପ, କାଂସକାରଙ୍କୁ କଂସା ଶିଳ୍ପ ଓ ସୂତ୍ରଧାରଙ୍କୁ କାଠ ଶିଳ୍ପ ଇତ୍ୟାଦି ଦେଇଥିଲେ। ସୂତ୍ରଧାରକୁ କାଠ ଶିଳ୍ପ, ତନ୍ତୀଙ୍କୁ ବୟନ ଶିଳ୍ପ, କୁମ୍ଭକାରଙ୍କୁ ମୂର୍ତ୍ତିକା ଶିଳ୍ପ, ସ୍ୱର୍ଣ୍ଣକାରଙ୍କୁ ଅଳଙ୍କାର ଓ ଚିତ୍ରକାରଙ୍କୁ ଅଙ୍କନ ଶିଳ୍ପ ବିଦ୍ୟା ଶିକ୍ଷା ଦେଇ ବିଶ୍ୱକର୍ମା ସେମାନଙ୍କୁ ସୁଶିକ୍ଷିତ କରାଇଥିଲେ। କନ୍ୟା ଚିତ୍ରାଙ୍ଗଦ ମଧ୍ୟ ପିତାଙ୍କଠାରୁ ସିଲେଇ ଶିଳ୍ପ ଶିକ୍ଷାଦାନ ପାଇଥିଲେ। ପୁନଶ୍ଚ ଉକ୍ତ ପୁରାଣରେ ଉଲ୍ଲେଖ ଅନୁସାରେ ପୁତ୍ରମାନଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣର ସୁନା ଚୋରି କରିବାରୁ ସ୍ୱର୍ଣ୍ଣକାର ପତିତ ରୂପେ ବିବେଚିତ ହୋଇଥିଲେ। ସେହିପରି ଯଜ୍ଞ ସମୟରେ ସୂତ୍ରଧାର କାଠ ଯୋଗାଣରେ ବିଳମ୍ବ କରି ମଧ୍ୟ ପତିତ ହୋଇଥିଲେ। ବୈଦିକ ଯାଗଯଜ୍ଞରେ ବଢ଼େଇଙ୍କ ବାରିଶି ହଣା କାଠର ବ୍ୟବହାର ଏବେ ବି ପ୍ରଚଳିତ ହେଉଛି। ଚିତ୍ରକାର ଏକ ଶୂଦ୍ରବେଶ୍ୟା ସହ ଆସକ୍ତ ହୋଇ ଅଟ୍ଟାଳିକାର ରୂପେ ଆବିର୍ଭୂତ ହୋଇଥିଲେ, ଯାହାକୁ ଏବେ ରାଜମିସ୍ତ୍ରୀ ବୋଲି କହୁଅଛନ୍ତି। ଏଣୁ ସମସ୍ତ ଶ୍ରେଣୀର ଶିକ୍ଷା ଓ କାରିଗର ଜାତି ବିଶ୍ୱକର୍ମାଙ୍କର ବଂଶଧର ଅଟନ୍ତି। ବାମନ ପୁରାଣରେ ଉଲ୍ଲେଖ ଅନୁସାରେ ଦେବଶିଳ୍ପୀ ବିଶ୍ୱକର୍ମା ଅଭିଶପ୍ତ ହୋଇ ଦାନବ ରୂପ ଧାରଣ କରି ଋଷି ଋତୁଧ୍ୱଜଙ୍କ ଠାରୁ ବର ଲାଭ କରି ଘୃତାଚୀଙ୍କ ସହ ସମ୍ପର୍କ ରଖି ନଳଙ୍କୁ ଜନ୍ମ କରି ଶାପମୁକ୍ତ ହୋଇଥିଲେ। ବାମନର ସେନାପତି ନଳ ଯେଉଁ ପଥର ଖଣ୍ଡକୁ ସ୍ପର୍ଶ କରୁଥିଲା ତାହା ହାଲୁକା ହୋଇ ପାଣିରେ ଭାସୁଥିଲା। ନଳ ପଥରମାନଙ୍କୁ ସ୍ପର୍ଶ କରିବା ପରେ ସେହି ଭାସମାନ ପଥର ଦ୍ୱାରା ପ୍ରଭୁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବନ୍ଧାଇ ସମୁଦ୍ରକୁ ପାର ହୋଇ ଲଙ୍କାଗଡ଼ରେ ପହଞ୍ଚିଥିଲେ। ବିଶ୍ୱକର୍ମାଙ୍କର ଏକ ପୁତ୍ରୀ ଚିତ୍ରଙ୍ଗଦା ରାଜା ସୁରଥଙ୍କୁ ବିବାହ କରିଥିଲେ। ପୌରାଣିକ କଥା ଅନୁସାରେ ଦେବଶିଳ୍ପୀ ବିଶ୍ୱକର୍ମା ବା ତ୍ୱଷ୍ଟାଙ୍କୁ ଅଗ୍ନିଦେବତା ଭାବେ ସ୍ୱୀକାର କରାଯାଏ, ଯାହାଙ୍କର ତ୍ରିଶିରା ନାମକ ପୁତ୍ର ତଥା ସଂଜ୍ଞା ନାମକ କନ୍ୟା ଥିଲେ। ସଂଜ୍ଞାକୁ ସୂର୍ଯ୍ୟଙ୍କ ସହ ସେ ବିବାହ ସମ୍ପନ୍ନ କରାଇ ସୂର୍ଯ୍ୟଙ୍କ ପ୍ରଚଣ୍ଡ ତେଜ ରାଶିକୁ ସଂଜ୍ଞା ସହି ନ ପାରି ତ୍ୱଷ୍ଟା ବିଶ୍ୱକର୍ମା 108 ସୂର୍ଯ୍ୟ ସ୍ତୋତ୍ର ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିଥିବା କଥା ନରସିଂହ ପୁରାଣରେ ବର୍ଣ୍ଣିତ ହୋଇଛି। ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରାଇବା ଫଳରେ ତାଙ୍କ ଉଗ୍ର ତେଜ ରାଶିକୁ ବିଶ୍ୱକର୍ମା ତାଞ୍ଚି ପକାଇଥିଲେ। ଫଳରେ ସେହି ତେଜପୁଞ୍ଜରୁ କ୍ରମେ ବିଷ୍ଣୁଙ୍କ ଚକ୍ର ଓ ଶିବଙ୍କ ତ୍ରିଶୂଳ ତଥା ଅନ୍ୟ ଦେବତାମାନଙ୍କ ଅସ୍ତ୍ରଶସ୍ତ୍ର ପ୍ରଭୃତି ନିର୍ମିତ ହୋଇଥିଲା। ଏହା ମହାକବି କାଳିଦାସଙ୍କ ରଘୁବଂଶମ୍ ମହାକାବ୍ୟରେ ମଧ୍ୟ ପ୍ରତିଫଳିତ। ରାମାୟଣ ବର୍ଣ୍ଣନା ଅନୁସାରେ ରାବଣର ସ୍ୱର୍ଣ୍ଣ ଲଙ୍କାପୁର, ହରିବଂଶ ବର୍ଣ୍ଣନା ଅନୁସାରେ ଦ୍ୱାରିକା ଧାମ, ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବିଗ୍ରହ ଆଦି ବିଶ୍ୱକର୍ମାଙ୍କ ଦ୍ୱାରା ବିନିର୍ମିତ। ବିଶ୍ୱକର୍ମାଙ୍କର କନ୍ୟା ସଂଜ୍ଞା
ଓ ପୁତ୍ର ନଳ ନାମରେ ବାନର। ସଂଜ୍ଞା ବିଶ୍ୱକର୍ମାଙ୍କର କନ୍ୟା। ସୂର୍ଯ୍ୟଦେବ ଏହାଙ୍କ ପାଣି ଗ୍ରହଣ କରିଥିଲେ। ସଂଜ୍ଞାଙ୍କ ଗର୍ଭରେ ସୂର୍ଯ୍ୟଙ୍କ ଔରସରେ ବୈବସ୍ୱତ ମନୁ, ଯମ, ଯମୁନା ଓ ଅଶ୍ୱନୀ କୁମାର ଦ୍ୱୟ ଜନ୍ମଗ୍ରହଣ କରିଥିଲେ। ବାନର ସେନାପତି ନଳ ଘୃତାଚି ଅପ୍ସରୀ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଆହୁରି ମଧ୍ୟ କୋଣାର୍କର ଅର୍କତୀର୍ଥ, ମୈତ୍ରାକ୍ଷାତି ବନ, ପଦ୍ମକ୍ଷେତ୍ର ଓ କାଶ୍ୟପ ମୁନିଙ୍କ ପୁତ୍ର ମିତ୍ରାଦିତ୍ୟଙ୍କ ଜନ୍ମଭୂମି ଦ୍ୱାପର ଯୁଗରେ ମୈତ୍ରେୟ ମୁନିଙ୍କ ଆଶ୍ରମ ଥିଲା। ମୈତ୍ରେୟ ମୁନି କୃଷ୍ଣଙ୍କର ଜଣେ ଶୁଭେଚ୍ଛୁ ଥିବା ଭାଗବତ କୁହେ। କୃଷ୍ଣ ନିଜର ପୁତ୍ର ଶାମ୍ବଙ୍କୁ କୁଷ୍ଠ ରୋଗରୁ ମୁକ୍ତ କରିବା ପାଇଁ ମୈତ୍ରେୟଙ୍କ ଆଶ୍ରମକୁ ପଠାଇଥିଲେ। ଶାମ୍ବ ସୂର୍ଯ୍ୟଙ୍କୁ ଆରାଧନା କରିବା ପାଇଁ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ସମୟରେ ମିତ୍ରାଦିଙ୍କର ଏକ ସୁନ୍ଦର ମୂର୍ତ୍ତି ପାଇଥିଲେ। ଏହି ମୂର୍ତ୍ତିକୁ ପ୍ରଭୁ ବିଶ୍ୱକର୍ମା ତିଆରି କରିଥିଲେ ଓ ଏହି ଦେବତା ଦାନବ ମାନବମାନେ ମିତ୍ରତା ସୂତ୍ରରେ ଆବଦ୍ଧ ହୋଇ ପୂଜା କରୁଥିଲେ। ଶାମ୍ବ ଏହି ମୂର୍ତ୍ତିକୁ କୋଣାର୍କରେ ପୂଜା କରିବା ସହିତ ସୂର୍ଯ୍ୟ ରଥଯାତ୍ରା ପ୍ରଚଳିତ କରିବା ମଧ୍ୟ ଜଣାଯାଏ। ଆସନ୍ତୁ ଜାଣିବା ଜଗତର ନାଥ ଜଗନ୍ନାଥଙ୍କର ମୂର୍ତ୍ତିରେ ବିଶ୍ୱକର୍ମାଙ୍କର କିଛି ଅବଦାନ ବିଷୟରେ। କିମ୍ବଦନ୍ତୀ ଅନୁଯାୟୀ ଜଗନ୍ନାଥଙ୍କର ଦାରୁ ମୂର୍ତ୍ତି ବିଶ୍ୱକର୍ମା ନିର୍ମାଣ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ବାଙ୍କି ମୁହାଣରୁ ସଂଗ୍ରହ କରିଥିବା ଦାରୁରୁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିବାକୁ ନାନା ଦେଶରୁ ଦକ୍ଷ ଶିଳ୍ପୀମାନଙ୍କୁ ଅଣାଇ କାମରେ ଲଗାଇଥିଲେ, କିନ୍ତୁ ସେମାନଙ୍କ ନିହାଣ ମୁନରୁ ସେ ଦାରୁ ଖୋଳା ଯାଇ ପାରିଲା ନାହିଁ, ବରଂ ସେଗୁଡ଼ିକର ଧାର ଓଲଟି ଯାଇଥିଲା। ମୂର୍ତ୍ତି ଗଢ଼ିବାରେ ବିଫଳ ହୋଇବା ପରେ ସମସ୍ତେ ଫେରିବାକୁ ଲାଗିଲେ। ଦିନକୁ ଦିନ ରାଜା ଓ ରାଣୀଙ୍କ ମନରେ ଭାଳେଣି ପଡ଼ିଥିଲା। କିଛି ଦିନ ଗତ ହେବା ପରେ ଦିନେ ଜଣେ ବୁଢ଼ା ବଢ଼େଇ ଆସି ମୂର୍ତ୍ତି ନିର୍ମାଣ କରିବାକୁ ଆଗ୍ରହ ପ୍ରକାଶ କଲା। ପରିଶେଷରେ ବୁଢ଼ା ବଢ଼େଇକୁ ନିର୍ମାଣ ଦାୟିତ୍ୱ ଦେବେ ବୋଲି ରାଜାରାଣୀ ନିଷ୍ପତ୍ତି ନେଲେ। ବୁଢ଼ା ବଢ଼େଇର ସର୍ତ୍ତ ଥିଲା 21 ଦିନ ପର୍ଯ୍ୟନ୍ତ ମନ୍ଦିରର ଦ୍ୱାର ଫାଟକ ଫିଟିବ ନାହିଁ। ସେ ଉପବାସ ରହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରିବେ। ମନ୍ଦିର ଦ୍ୱାର ବନ୍ଦ କରିବାକୁ ଆଦେଶ ଦେଇଥିଲେ। ପ୍ରତ୍ୟେକ ଦିନ ରାଜା ଭିତରର ଠକ୍ ଠକ୍ ଶବ୍ଦ ଶୁଣିବାର ବ୍ୟବସ୍ଥା କରିଥାନ୍ତି। କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ଆସିବା ବନ୍ଦ ହୋଇଯିବା ପରେ ଗୁଣ୍ଡିଚା ରାଣୀ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ବୁଢ଼ା ବଢ଼େଇ ଉପବାସରେ ମୃତ୍ୟୁବରଣ କରିଛି ବୋଲି ରାଣୀ ଭାବି ନେଇଥିଲେ ଓ ରାଜାଙ୍କୁ ଦ୍ୱାର ଖୋଲିବାକୁ ଅନୁରୋଧ କରିଥିଲେ। ଦ୍ୱାର ଉନ୍ମୁକ୍ତ କଲା ପରେ ଦେଖାଗଲା ଯେ ବୁଢ଼ା ବଢ଼େଇ ଅନ୍ତର୍ଦ୍ଧାନ ହୋଇଯାଇଛି। ଥିଲା କେବଳ ଦରଗଢ଼ା ମୂର୍ତ୍ତି। ଏଥିରେ ରାଜାରାଣୀ ଘୋର ଚିନ୍ତାରେ ପଡ଼ିବାରୁ ଶୂନ୍ୟବାଣୀ ହୋଇଥିଲା ଯେ ମୋର ଯେଉଁ ରୂପରେ ଆବିର୍ଭାବ ହେବାର ଇଚ୍ଛା, ମୁଁ ସେହି ରୂପରେ ହିଁ ଆବିର୍ଭାବ ହୋଇସାରିଛି। ତେଣୁ ଏଥିରେ ଶୋଚନା କରିବାର କିଛି ନାହିଁ। ଏହି ବୁଢ଼ା ବଢ଼େଇ ଥିଲେ ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା। ଭକ୍ତର ଭଗବାନ ସ୍ୱୟଂ ବଢ଼େଇ ରୂପରେ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଆସି ନିଜର ମୂର୍ତ୍ତିକୁ ନିଜେ ଗଢ଼ିଥିଲେ ବୋଲି ଓଡ଼ିଶାରେ ସାଧାରଣତଃ ଏହି ବୁଢ଼ା ବଢ଼େଇ ରୂପକୁ ହିଁ ବିଶ୍ୱକର୍ମାଙ୍କ ରୂପ ବୋଲି କଳ୍ପନା କରାଯାଏ।